ଇଏ ହେଉଛି ସେହି ସ୍ଥାନ ଚଣ୍ଡିଖୋଲ ବେଣାପୁର। ଏହି ସ୍ଥାନକୁ ମାର୍ଚ୍ଚ 5 ତାରିଖ ଅପରାହ୍ନରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାରୀ କାର୍ଯ୍ୟକ୍ରମ ରହିଛି। ଏଠାରେ ସେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନରେନ୍ଦ୍ର ମୋଦିଜୀ ଏଠାରେ ଉପସ୍ଥିତ ହୋଇ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର 8-ଥାକିଆ ରାସ୍ତାକୁ ଶୁଭ ଶିଳାନ୍ୟାସ କରିବାର ବ୍ୟବସ୍ଥା କରାଯାଇଛି। ଏହି ଉପଲକ୍ଷେ ସମଗ୍ର ରାଜ୍ୟର ବିଜେପି ମହଲରେ ଏକ ଉତ୍ସାହ ସୃଷ୍ଟି ହୋଇଛି। କେବଳ ରାଜ୍ୟ ନୁହେଁ, ବଡ଼ଚଣା ତଥା ଯାଜପୁର ଜିଲ୍ଲାର ବିଜେପି ମଧ୍ୟରେ ଏକ ଉତ୍ସାହ ସୃଷ୍ଟି ହୋଇଛି। ନରେନ୍ଦ୍ର ମୋଦି ଏଠାକୁ ପ୍ରଥମ ଥର ପାଇଁ ଗସ୍ତ କରିଥିବାରୁ ସମଗ୍ର ବଡ଼ଚଣା ତଥା ଯାଜପୁର ଜିଲ୍ଲା ଅଞ୍ଚଳରେ ଏହାକୁ ନେଇ ଏକ ସ୍ୱତନ୍ତ୍ର ବାତାବରଣ ଖେଳିଯାଇଛି। ବେଣାପୁରରୁ ପ୍ରତାପ ରାଉତରାୟ, ଆମ୍ ଟିଭି।